ପୁରା 4 ମାସ ପରେ ଖୋଲିଲା ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ସମ୍ବଲପୁରର ମା ସମଲେଶ୍ୱରୀଙ୍କର ମନ୍ଦିର। ସମଲେଶ୍ୱରୀ ମନ୍ଦିର ସାଙ୍ଗେ ଜିଲ୍ଲାର ପାଟନେଶ୍ୱରୀ, ଭୂମାବକ୍ର ମନ୍ଦିର, ଚିପ୍ଲି ମା ଘଣ୍ଟେଶ୍ୱରୀ, ମାନେଶ୍ୱର ବିମଲେଶ୍ୱର ମନ୍ଦିର ସାଙ୍ଗେ ଅଲଗା ଧର୍ମାନୁଷ୍ଠାନ ମାନେ ବି ଖୋଲିଛେ। ସମଲେଶ୍ୱରୀ ମନ୍ଦିର ଖୋଲିବାକୁ ନେଇକରି ସ୍ପେସିଆଲ ଏସ୍ଓପି ଜାରି କରାଯାଇଛି। ସକାଳ 6 ରୁ 11:30 ଆର 3 ବଜେ ନୁ ସନ୍ଧ୍ୟା 7:30 ତକ ମନ୍ଦିର ଖୋଲିବା। 65 ବର୍ଷ ନୁ ଏତକା, 10 ବର୍ଷ ନୁ କମ ଆର ଗର୍ଭବତୀ ମହିଳାମାନଙ୍କେ ମନ୍ଦିର ଆସିବାକୁ ମନା କରାଯାଇଛି। ସବୁ ମନ୍ଦିରରେ ସାନିଟାଇଜ ଆର ଦେଖାରଖା ଲାଗି ସବୁ ସୋମବାର ମନ୍ଦିରମାନେ ବନ୍ଦ ରହିବା। ଇ ଭିତରେ ଭକତ ଦର୍ଶନ ସମୟରେ ମାସ୍କ, ସୋସିଆଲ ଡିଷ୍ଟାନ୍ସ ମାନବାର ସାଙ୍ଗେ ହାତ ସାନିଟାଇଜ କରିବାକୁ ଗୁରୁତ୍ୱ ଦିଆଯାଇଛି। ଯଦି କାର କେନ୍ ଦୁଃଖଟେ ପଡ଼ିଥିସି ତ ମାକେ ସିଧା ଗୁହାରି କଲେ ମାନେ ଦୁଃଖ ଦୂରି ଆସିଲେ ତାଙ୍କର ଗୋଟେ ଅଛେ, ଭାବନା ଗୋଟେ ଅଛେ। ତ ସେଥିର୍ଲାଗି କି ଆମକୁ ବାରମ୍ବାର ପଚାରୁଥିଲେ, ଆଜି ଯେତେବେଳେ ମନ୍ଦିର ଖୋଲା ହେଲା ତ ଭକ୍ତମାନେ ବହୁତ ଖୁସି ହେଉଛନ୍, ଯେନ୍ଟାକି ଆମେ ବି ଦେଖିକରି ଆମେ ସମ୍ଭାଳି ନାଇଁ ପାର୍ବାର୍। ତାଙ୍କର ଖୁସି ଦେଖିକରି ଆମକୁ ବି ବହୁତ ଖୁସି ଲାଗୁଛେ। ମନ୍ଦିର ଖୋଲିବାକୁ ନେଇକିନା ରବିବାର ସମ୍ବଲପୁର ସବୁ ଧର୍ମାନୁଷ୍ଠାନ ଆର ଜିଲ୍ଲା ପ୍ରଶାସନ ଭିତରେ ବୈଠକ ହେଇଥିଲା। ଭକତମାନେ ଗଲା 4 ମାସ ଧରିକିନା ଦର୍ଶନ ନେଇ କରିପାରୁଥାଇ ଆଜି ମନ୍ଦିର ଖୋଲିବା ପରେ ସକାଳୁ ମନ୍ଦିରରେ ଭକତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆମେ ଆଗରୁ ବି ବହୁତ ରେଗୁଲାର ଆସୁଥିଲୁ, ଆଉ ଏବେ ତ କରୋନା ଲାଗି ବନ୍ଦ ହେଇଛି ବୋଲେ ନାଇଁ ଆସି ପାରୁଥାଇ ବୋଲେ ଭଲ ନାଇଁ ଲାଗୁଥାଇ। ମଙ୍ଗଳବାର କି ମଙ୍ଗଳବାର ଆମେ ଆସୁ। ବଢିଆ ବ୍ୟବସ୍ଥା ଅଛେ, ବହୁତ ବଢିଆ ବ୍ୟବସ୍ଥା, ଟିକେ ବି ସାମାଜିକ ଦୂରତା ପୁରା ବହୁତ ବଢିଆ ଭାବେ ମେଣ୍ଟେନ୍ କରାହଉଛେ, ଆଉ ସାନିଟାଇଜର ବି ୟୁଜ୍ କରାହଉଛେ, ବିନା ମାସ୍କରେ ତ ଏଣ୍ଟ୍ରି ହିଁ ନାଇଁ ନ, ବହୁତ ବଢିଆ ବ୍ୟବସ୍ଥା କରୁଛେ। ଜିଲ୍ଲାର ଅନ୍ୟ ମନ୍ଦିର ମାନେ ଖୋଲିଥିବାରୁ ପ୍ରଶାସନ କୋଭିଡ କଟକଣା ପାଳନ କରିକିନା ଭକତମାନଙ୍କର ବେଶ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ସମ୍ବଲପୁର ରୋହିତ ସିଂଙ୍କର ସାଙ୍ଗେ ମଲୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।